ଜୟ ଜଗନ୍ନାଥ ସାଙ୍ଗମାନେ, କଢ଼େଇ ଷ୍ଟୋରିକୁ ସ୍ୱାଗତ। ଆଜି କରିବା ଛୁଇଁ ଆଳୁ ବଡ଼ି ବେସର ଝୋଳ। ଏବେ ଆମେ ବଡ଼ିକୁ ଭଲ ଭାବରେ ଭାଜିଦେବା। ସେଇ ଭିତରେ ଆମେ କଞ୍ଚା ଲଙ୍କା, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଏସବୁ ପକାଇ ବାଟି ନେବା। ଏବେ କଢ଼େଇରେ ତେଲ ପକାଇବା, ଟିକେ ଚିନି, ଟିକେ ଜିରା, ଟିକେ ହେଙ୍ଗୁ ପକାଇବା, ଏକୁ ଫୁଟିବାକୁ ଦେବା। ସେଥିରେ ଏବେ ଗୋଟେ ପିଆଜ, ଛୋଟ ଛୋଟ କଟା ପିଆଜ କାଟିକି ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଲାଲି ପଡ଼ି ଆସିଲେ ତା ଦେହରେ ଆମେ ଯେଉଁ ମସଲା ବଟାଟା ଦେଇଦେବା। ଏବେ ତା ଦେହରେ ଟିକେ କାଶ୍ମୀର ଚିଲି, ଲୁଣ, ହଳଦୀ ଦେଇକି ଭଲ ଭାବରେ ଟିକେ କଷେଇବା। ବେସରଟା ଭଲ ଭାବରେ କଷି ଆସିଲା ବେଳକୁ ତା ଦେହରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ମୁଁ ଏଠି ଛୁଇଁ ଆଳୁକୁ ଲମ୍ବା ଲମ୍ବା କି କାଟି ନେଇଛି, ବାଇଗଣ କାଟି ନେଇଛି। ଏଇ ପରିବାକୁ ଆଗେ ସେ ବେସରରେ ପକାଇଦେବା। ପକାଇକି ତା ଦେହରେ ସିଝିବାକୁ ଦେବା। ଏଥିରେ ବଡ଼ି ଆଉ ଟମାଟୋ ଅଧା ଅଧି ସିଝିଲା ବେଳକୁ ପକାଇଦେବା ଆଉ ଆଉ 5 ମିନିଟ୍ ସିଝିବାକୁ ଦେବା। ଏବେ ଆମ୍ବୁଲ 2 ଖଣ୍ଡ ପକାଇବା। ହେଇଗଲା ଆମର। ଏବେ ଧନିଆ ପତ୍ର ପକାଇକି ସର୍ଭ କରିବା ଛୁଇଁ ଆଳୁ ବଡ଼ି ବେସର ଝୋଳ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ ଆଗକୁ କ'ଣ କ'ଣ ନୂଆ ନୂଆ ରେସିପି କରିବି। ଧନ୍ୟବାଦ।